ପଳେଆ ପଡ଼ିଯିବ ହଁ ଜାନା ପଡ଼ିଯିବୁ ସିଡ଼ି ପଡ଼ିଯିବ ମିକୁ ଏଇଠୁ ଗଳି ପଡ଼ି ପଳେଆ ହଁ ପଳେଇ ଗଳି ପଡ଼ି ପଳେଆ ମାମା କହି ପଇସା ମାଗିବ ଶୁଣ ମାମା କହି ପଇସା ମାଗିବୁ ଯାକୁ ଅଜା ଦେଇଥିଲା ପଇସା ଦେ ଯା ପଇସା ଦେ ବାପା ଚୁଚୁ ଆଣି ଚକୋଲେଟ୍ ଆଣିବା ବାପା ଯା ମିକୁ ଯାଉନୁ ଭାଇ ମାମାକୁ ଯା କହିବୁ ମୁଁ ତ ଚଲେଇବୁ ଯା ମାମା କହ ମିକୁ ହେଇ ମାମା କ ପଇସା ଦେ ଅଜା ଯା ମିକୁ ତ ଗାଡ଼ି ଖାଇବ ଗାଡ଼ି ଖାଇବାକୁ ଦେଲୁ ଖାଉ ଦେ ଯେତେବେଳେ 10-20 ଟଙ୍କା ଯାହା ଅଛି ଦେ ଗାଡ଼ିରେ ବସିକି ଖାଇବୁ ତୁ ହଁ ଗାଡ଼ିରେ ବସିକି ଖାଇବୁ ହେଇ ଗୁରା କ'ଣ କହୁଛୁ ଫୋନ ପେରେ 20 ଟଙ୍କା ଦଉଛି ନହେଲେ ନାହିଁ ପଇସା କିଛି ଦେ ଯା ଦଉଛି ମିକୁ ହେ ମିକୁ এটা କିଏ ଦେଖିଲୁ କିଏ ଏଇଟା କ'ଣ ଖାଉଛୁ ଏଇଟା ହଁ କ'ଣ ଏଇଟା କ'ଣ ଖାଉଛୁ କ'ଣ କିସ କୁରକୁରି ଖାଉଛୁ କ'ଣ ଖାଉଛୁ କୁକୁଇ କ'ଣ ଅଟା ପିଠା କିଏ ଖାଇବା ଏଠି ହଁ କୁକୁଇ କିଏ ଖାଉଛି ମାମା କହିଲେ ଅଟା ଦେବୁ ଅଟା ପିଠା ମାଗେ ଖାଇବୁ ଅଟା ପିଠା ଖାଇବୁ ତଳେ ପକା ନା କୁ ମାମା ମାଗେ ମାଗେ ମିକୁ ହେଇ କହୁନୁ ଅଜା ପଇସା ଦେଇଥିଲା ଦେ କହୁନୁ ଦେ ଚକୋଲେଟ୍ ଆଣିବା ବାପା ମାଗେ ଚକୋଲେଟ୍ ଏଠି କହୁନୁ ମାମା କହ ଯା ପଡ଼ିବୁ ମାମା କହ ଅଜା ପଇସା ଦେଇଥିଲା ଦେ ଚୁଚୁ ଆଣିବୁ କହୁନୁ ମାଗେ ମାମା ମାଗୁନୁ ଏଇ ମିକୁ ଶୁଭୁନି ତତେ ମାମା ମାଗୁନୁ ପଇସା ଯା ମାଗିବୁନି ହେଇ ମାଗେ